ବହିର ନାଁ କୃଷ। ଲେଖକ ଆଶିଷ ଗଡ଼ନାୟକ। ପଢ଼ି ଶୁଣାଉଛନ୍ତି ଶକ୍ତି ବରାଳ। ଗଳ୍ପ କୃଷ। ବସ୍ ଷ୍ଟପ୍ ପାଖ କେବିନ୍ରୁ ଗୋଟେ ସିଗାରେଟ୍ କିଣିକି 10 ଟଙ୍କିଆଟି ଦୋକାନୀ ଆଡ଼କୁ ବଢ଼େଇ ଦେବା ମାତ୍ରେ ସେଇ ଲମ୍ବା କଲିଆ ଦୋକାନୀ ଟୋକା, ଯିଏ ପ୍ରାୟ ଅଧିକାଂଶ ଦିନ ନିଜ 21 ବେଳୁ ସାଇତି ରଖିଥିବା ଭଳି ବେସାଇ ଯୋ ଚିପା ହାଫ୍ ସାର୍ଟ, ଯାହାର ଛୋଟ ଛୋଟ ହାତ ଦିଟାକୁ ଆହୁରି ଛୋଟ କରିବାକୁ 2-3 ପରସ୍ତ ମୋଡ଼ା ଯାଇଥାଏ, ତାକୁ ପିନ୍ଧି ନିଜକୁ ସଲମାନ ଖାଁ ବୋଲି ଭାବୁଥିବାର ତାର ମନେ ହୁଏ। ସେଇ ଦୋକାନୀ ପାନପତ୍ରରେ ଚୂନ ଘଷୁ ଘଷୁ ଆଦେଶ କରିବା ଭଳି କହିଲା, ରେଜା ଦିଅ, ରେଜା 1.5 ଟଙ୍କା। ହୋ, ରେଜା ତ ନାହିଁ ବୋଲି ୟା ପାଟିରୁ ଆପେ ଆପେ ବାହାରି ପଡ଼ିବା ସାଙ୍ଗେ ସାଙ୍ଗେ ସେ ମେଞ୍ଚଡ଼ ହାରାମି ଲମ୍ବା କଲିଆ ବିରକ୍ତିରେ ଗୁଁ ଗୁଁ ହେଇକି ନୋଟଟାକୁ ନେଇ ତା ବାକ୍ସରେ ରଖି ଫେରେଇବାକୁ ବାକି ପଇସା ଗଣୁ ଗଣୁକା ଫୋପାଡ଼ିବା ଭଳିଆ ଶୁଣେଇଦେଲା ସିଧା ସିଧା, ରେଜା ତ ନାହିଁ। ସମସ୍ତେ ଗୋଟେ ଗୋଟେ ସିଗାରେଟ୍ କିଣିକି ଯଦି 10 ଟଙ୍କା ବଢ଼େଇ ଦେବେ, ମୁଁ କ'ଣ ଘରୁ ଆଣିକି ଦେବି? ସେତେବେଳକୁ ଇଏ ସିଗାରେଟରେ ନିଆଁ ଧରେଇ ସାରି ପ୍ରଥମ ଟଣାଟା ପାଟି ଭିତରକୁ ନେଇ ସାରିଥିଲା। ସେଇ ପାଖାପାଖି ଠିଆ ହେଇଥିବା ଲୋକମାନଙ୍କ ସାମ୍ନାରେ ଦୋକାନୀର କଥାରେ ନିଜେ ନିଜେ ଅପମାନିତ ହେଇଯାଇ ପାଟି ଭିତରୁ ଧୂଆଁକୁ ବାହାର କରିବା କଥା ଭୁଲିଯାଇ ଯେମିତି ସେମିତି ପଇସାଗୁଡ଼ାକୁ ମୁଠେଇ ଧରିକି ଅଣନିଶ୍ୱାସୀ ସେ ଦୋକାନ ପାଖରୁ ଖଣ୍ଡେ ଦୂରକୁ ପଳେଇଗଲା ତରତରରେ। ସେ ଟୋକା ଖଣ୍ଡକ ତା କଥାକୁ ଅନୁକରଣ କରି ଫେରେଇଥିବା ବାକ୍ୟ ରେଜା ତ ନାହିଁ, ସେଥିରେ ତଟିକୁ ବାକ୍ୟଟିର ବାକି ଶବ୍ଦମାନଙ୍କ ଅପେକ୍ଷା ଅତି କମ୍ରେ 5 ଗୁଣ ଅଧିକ ଜୋରରେ ଉଚ୍ଚାରଣ କରିଥିଲା, ଖତେଇ ହବା ଭଳିଆ, ଯୋଉଥିରେ ଅପମାନରେ ମୁହଁଟା ଜଳି ଯାଇଥିଲା ଭଳି ଲାଗୁଥିଲା ତାକୁ। ସେ ସେଠୁ ଛଟପଟ ହେଇକି ପଳେଇଗଲା। କିଛି ଦୂରକୁ ଯାଇ ବସ୍ଷ୍ଟପ୍ କଡ଼କୁ ଲାଗି କୌଣସି ଏକ ଅଜଣା ସମୟରେ ଏକ ଅଜଣା ଉଦ୍ଦେଶ୍ୟରେ ତିଆରି ହେଉଥିବା 2-3 ଫୁଟର ଗୋଟେ ଉଚ୍ଚ ପାଚେରୀ, ଯାହାକୁ ଏକ ଅଜଣା କାରଣରୁ ମଝିରୁ ହଠାତ୍ ବନ୍ଦ ରଖି ନିର୍ମାଣକାରୀମାନେ ପରିତ୍ୟାଗ କରିଥିଲେ ସେଇ ଅବସ୍ଥାରେ ଓ ତା ସମ୍ପର୍କରେ ଭୁଲି ଯାଇଥିଲେ, ତାରି ଉପରେ ବସିପଡ଼ି ସିଗାରେଟଟା ଟାଣୁ ଟାଣୁ ନିଜ ଟାଉନ୍ ବସ୍ ଆସିବାକୁ ଥିବା ଦିଗକୁ ଅନେଇକି ଶୋଧିଲା ସେ ଦୋକାନୀକୁ ମନେ ମନେ, ଶଳା ପାନ ଦୋକାନଟେ କରିଛି, କିନ୍ତୁ ଟୋକାର ଭାଉ ଦେଖିଲ କେତେ କ'ଣ? ମେଟ୍ରିକ୍ ଫେଟ୍ରିକ୍ ଫେଲ୍ ହେଇଥିବ ଶଳାଟା। ଏଇ ପାଖର କୋଉ ସାଇ ଲୋକ ବୋଲି ଏ ଶଳାଙ୍କର ଯେତିକି ଫୁଟାଣି ସବୁ ଏଇ ଭିତରେ। ବାହାରେ କୋଉଠି ଦୋକାନ କରିଥାନ୍ତ ତ ଦେଖିଥାନ୍ତି। କେତେବେଳେ ଶଳା ତଡ଼ା ଖାଇବ ଠିକଣା ନାହିଁ। ଏ ମ୍ୟୁନିସିପାଲିଟି ନା କ'ଣ ସେଇ କର୍ପୋରେସନ ନା ଫର୍ପୋରେସନ ବାଲା କାହିଁକି କିଛି କରୁନାହାନ୍ତି କେଜାଣି? ବର୍ବାଦ କରିଦେଲେ ଶଳା ଏତେ ବଡ଼ ପୁରୁଣା ସହରଟାକୁ। ଆଉ ପୁଲିସ, ସେମାନେ ମରିଗଲେଣି ନା କ'ଣ କେଜାଣି? ଦୁନିଆ ପ୍ରକାରର 2 ନମ୍ବରୀ କାମ ଚାଲୁଛି ସବୁଠି। ସେମାନଙ୍କ ଆଖି ଫୁଟି ଯାଇଛି ଯେମିତି। ମୁଁ ଶଳା ଗୋଟେ ଏସ୍ପି ଫେସ୍ପି ହେଇଥାନ୍ତି ତ ଦେଖିଥାନ୍ତି। ଶଳା ଏଇଗୁଡ଼ାକୁ ଆଗ ତଡ଼ନ୍ତି। ବୁଲଡୋଜର ଚଢ଼େଇକି ତ ଶଳା ସଫା କରିଦିଅନ୍ତି ଏ କେବିନ୍ ଫେବିନ୍, ଯେ ସବୁ ଫୁଟାଣି ସରିଯାଆନ୍ତା ଆପେ। କ'ଣଟା ଶଳା ମୋର କରି ପକେଇବେ ଏ ହାରାମିଗୁଡ଼ାକ? କୋଉ ଶଳା ନେତା ଫେତାଙ୍କୁ ଧରାଧରି କରିକି ଟ୍ରାନ୍ସଫରଟେ କରିଦେବେ ତ କର। ଶଳା ଢେଙ୍କି ଯୁଆଡ଼େ ଯିବ ଧାନ କୁଟିବ। ଶଳା ବେପାର କରୁଛ, ଭଦ୍ରାମି ଶିଖିନ? ଏଇଥିପାଇଁ ଶଳା ଏ ରାଜ୍ୟର ଉନ୍ନତି ହଉନି। ପ୍ରଫେସନାଲିଜିମ୍ ବୋଲି ଗୋଟେ ଜିନିଷ ନାହିଁ କୋଉଠି ବି ଏଠି। ମରନ୍ତୁ ଶଳା ସବୁ। ତା ଟାଉନ୍ ବସ୍ ଆସିଗଲା ହଲି ଦୋହଲି, ଯଥାରୀତି ଗୁଣ୍ଠୁଣି ହାତୀ ପରି। ସେ ଆସି ପହଞ୍ଚିଯିବାରେ ଯେମିତି କେହି ହେଲେ ଆଶ୍ଚର୍ଯ୍ୟ ହେଲେନି, ଯେମିତି ଗୋଟେ କି 100 ଯୁଗ ହେବ ସେ ଏମିତି ରୂପ ଓ ଅବସ୍ଥାରେ ଆସୁଛି, ଆସି ଚାଲିଛି। ସିଟ୍ ଖାଲି ନଥିଲା ମୋଟେ। ଯେତିକି ଲୋକ ବସିଥିଲେ ତାଠୁ ବେଶି ଠିଆ ହେଇଥିଲେ। ସେ କଷ୍ଟେ ମଷ୍ଟେ ଠେଲି ପେଲି ଭିତରେ ପଶିଗଲା ସବୁଦିନ ଭଳି। ଭିଡ଼ ଭିତରେ ରେଲିଂରୁ ଓହଳିକି କୌଣସି ମତେ ଠିଆ ହେଇଗଲା ଓ ବସ୍ ଛାଡ଼ିଲା। କିଛି ସମୟ ପରେ ଆହୁରି ଗୁଡ଼େ ଲୋକଙ୍କୁ ଉଠେଇ ସାରି ତାପରର 1-2ଟା ଷ୍ଟପେଜ ପରେ ବସ୍ ଭିତରେ ଖୁନ୍ଦାଖୁନ୍ଦି ହେଇକି ଏତେ ଲୋକ ଭର୍ତ୍ତି ହେଇଗଲେ ଯେ ଏପଟ ସେପଟ ଟିକେ ହଲିବାକୁ ବି ଜାଗା ରହିଲାନି। ଭିଡ଼ ଭିତରେ ଛୋଟ ପିଲାଙ୍କ କାନ୍ଦ, ସ୍ତ୍ରୀଲୋକମାନଙ୍କ ବିରକ୍ତି ଭରା ହେ ଟିକେ ଘୁଞ୍ଚିକି ଠିଆ ହଉନ, କଲେଜ ଟୋକାଙ୍କ ସହ ପଇସା ପାଇଁ କଣ୍ଡକ୍ଟରର ଯୁକ୍ତିତର୍କ ଓ ଘସରା ଟେପ୍ରେ ବାଜୁଥିବା ହିନ୍ଦୀ ଫିଲ୍ମ ଗୀତ ସହିତ Sample complete. Ready to continue?